ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ସ, ତାପସ ବ୍ଲଗ୍ସରୁ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ସମସ୍ତେ ସବୁ ଜାଗା ବୁଲିଥିବେ, ଭିନ୍ନ ଭିନ୍ନ ଜାଗା ବୁଲିଥିବେ, କିନ୍ତୁ ଏମିତି କିଛି ଜାଗା ଥାଏ ଯେଉଁ ଜାଗାକୁ ମଧ୍ୟ ଆମେ ଯାଇନଥାଉ, ମଧ୍ୟ ଦେଖିନଥାଉ। ସେଇଭଳି ଜାଗା ଯିଏକି ରହିଛି ଜାରିଆ, ଯେଉଁଠିକି ପ୍ରକୃତିର ଗନ୍ତାଘର। ସେଠି ସମସ୍ତଙ୍କୁ ଦେଖିବାକୁ ମିଳେ ହାତୀ, ହରିଣ, ମୟୂର, ବିଭିନ୍ନ ପ୍ରଜାତିର ପକ୍ଷୀ ଏବଂ ଜନ୍ତୁକୁ ମଧ୍ୟ ଦେଖିବାକୁ ମିଳିଥାଏ। ବହୁତ ସୁନ୍ଦର ପରିବେଶଟି। ସେଇ ଜାଗାକୁ ଆମେ ପହଞ୍ଚି ଯାଇଥିଲୁ, ପିଣ୍ଟୁ, ମୁଁ, ଜଗା ଆଉ ଅଜିତ। ସେହି ସମୟରେ ବର୍ଷା ହୋଇଥିଲା ଏବଂ ଆମେ ଯାଇଥିଲୁ ରିଲ୍ସ କରିବା ପାଇଁ। ଦେଖନ୍ତୁ ଆଜିର କ'ଣ ହୋଇଥିଲା ସେଇ ବ୍ଲଗ୍ସରେ। Yes! ସରିଗଲା ସେ। Wind up, wind up, wind up. କେବେ ଆସିଲ? ଆମେ ଆସିଥିଲୁ ଆଜି ଜାରିଆ। ଏ ଦେଖିପାରୁଥିବେ, ଆମ ଆଗରେ ଯୋଉ ପିଲା ଦିଟା ଯାଉଛନ୍ତି, ଏଇଠି। ଭାରି ଆଗୁଆ ପିଲା। ଯାଇଥିଲେ, ଆସିଥିଲେ ରିଲ୍ କରିବାକୁ। କଣ ରିଲ୍ କରିବାକୁ ଯାଇଥିଲେ? ଯାହା ବର୍ଷା ହେଲା, ଯାହା ଫେରିକି ଯାଉଛନ୍ତି, ଆଉ ଫେରିକି ଯାଉଛନ୍ତି ଜଙ୍ଗଲ ରାସ୍ତା। ଏଇଟା ଟର୍ଣ୍ଣିଂ, ସେଇଟା ଆଗରେ ଟର୍ଣ୍ଣିଂ। ଏ ତ କେତେ ଗାମୁଛା କରିବେ କି? ଏ ପିଲା ଦିଟା ଆଇଥିଲେ ରିଲ୍ କରିବାକୁ। ଏ ପିଲାମାନେ ଆଇଥିଲେ ରିଲ୍ କରିବାକୁ, ହେଲେ ବର୍ଷା ହେଲା ଯେ ଆଉ ରିଲ୍ ହେଇପାରିଲାନି। ଆଉ ଅଜିତ କଣ କରିବା? ଆଉ ପିଲାମାନେ ଖୁସି ତ? ବର୍ଷାର ଯୋଉ ମଜା ଓଏ।